journey to heaven. प्रभु की महिमा हालेलुया, प्रभु में Journey to heaven.
पुण्य सप्ताह पुण्य गुरुवार दिन मु स्वागत करे। आज आम पवित्र देवालयर पवित्र वेदी जहाँ अति सुंदर भाव सजा जाइए। तेणु ये पुण्य गुरुवार दिन आम अति आनंद उल्लास पुण्य गुरुवार दिन पवित्र नीति को अनुष्ठान करूँ। यही दिन में आम समस्त आनंदित हो, कारण आम जीशु आम सहित सदा सर्वदा रही से पवित्र दिव्य प्रसाद संस्कार स्थापन कले एवं यहाँ अनुष्ठान करने जाजकता संस्कार से अनुष्ठान कले। आमर कि सौभाग्य आम मध्य धर्माध्यक्ष निधि एवं जाजक बंधु मान उपस्थित आम सकाशे आज आम विश्व बापा यही पवित्र दिव्य बलि उत्सर्ग करेंगे। एणु एठारे उपस्थित समस्त विश्वासी मान नाम मु आम विश्व बापा को स्वागत करे। आसतु आम समस्त करताली आम स्वागत करने को चाहूँ समस्त जाजक बंधु मानू। आज से आम सकाशे प्रार्थना करने पवित्र दिव्य वेदी विराजमान अटंती। आम से कृतज्ञता प्रकाश करी से आसतु करताली स्वागत करवा। अति आनंद मु स्वागत करने को चाहे आम निज निज परिवार पुओ झील मैंने जो मैंने प्रथम थर पर पाप स्वीकार एवं दिव्य प्रसाद संस्कार पाइबा जाऊँ। एणु से आम समस्ते करताली स्वागत करवा। स्वागत करी आम ये 12 शिष्य मान आज जो मन पाद धौत हम अर्थात प्रभु जीशु जो 12 शिष्य मान पाद धौत कर सेवार नमूना प्रकाश कर पवित्र देवालय अनुष्ठित होगा जाऊँ। एणु से आम स्वागत करवा। आपण मानू प्रिय भाई और भौणी मैंने समस्त सेवा भगिनी मानू मु आम विश्व बापा एवं समस्त जाजक मान नाम मु स्वागत करी। आसतु आम समस्ते आनंद एवं भक्ति यही पवित्र दिव्य यज्ञ जोग देवा। आज आम समस्त व्यक्तिगत उद्देश्य एवं स्वतंत्र भाव यही सकल उद्देश्य यही पवित्र दिव्य यज्ञ उत्सर्ग करवा है। पिता और पुत्र एवं पवित्र आत्मा के नाम में प्रभु का शांति आपमान के थारे सर्वदा रहू। नियम समस्ते आओ एकांत नियम समस्ते पान करो एकांत यही वाक्य आज प्रभुर अंतिम भोजन दिव्य यज्ञ प्रभु निजे शिष्य मान सहित मरवा पूर्व से दिव्य यज्ञ अर्थात मोर प्रिय भाई और भौणी आज संध्या
ଅନ୍ୟ ସଂଖ୍ୟା ଏବଂ ଆଜିର ଦିବ୍ୟ ସତ୍ୟ ଅନ୍ୟାନ୍ୟ ଦିବ୍ୟ ସତ୍ୟଠାରୁ ବହୁତ ଏବଂ ଏହି ଦିନରେ ପ୍ରଭୁ ସେ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କରିଥିଲେ ଏବଂ ଏହି ଦିବ୍ୟ ପ୍ରସାଦ ସଂସ୍କାର ଆଗକୁ ବଢ଼ାଇବା ପାଇଁ ସବୁଦିନ ଅନୁଭବ କରିବା ପାଇଁ ସେ ଜାଗ୍ରତା ସଂସ୍କାର ପ୍ରତିଷ୍ଠା କଲେ ଏବଂ ଏହି ଅନ୍ତିମ ଭୋଜନ ସମୟରେ ସେ ଯୀଶୁଙ୍କର ଶିଷ୍ୟମାନଙ୍କର ହାତ ଧୋଇଥିଲେ ଏବଂ ଶେଷରେ ସେ ସେମାନଙ୍କୁ କହିଲେ ମୁଁ ତୁମର ପ୍ରଭୁ ଭଳି ତୁମର ପାଦ ଧୋଇଦେବି ସେହିପରି ତୁମେମାନେ ପରସ୍ପରର ପାଦ ଧୋଇଦିଅ। ପ୍ରିୟ ଭାଇ ଭଉଣୀମାନେ ଆଜିର ଦିନରେ ଆମେମାନେ ବିଶେଷ ଭାବରେ ଯାଜକମାନଙ୍କୁ ସ୍ମରଣ କରିଥାଉ କାରଣ ପ୍ରଭୁ ଯୀଶୁ ଯାଜକତା ସଂସ୍କାର ସ୍ଥାପନ କଲା ପରେ ପୃଥିବୀର ସମସ୍ତ ଭାବମାନେ ଯାଜକମାନେ ଯାଜକତା ସଂସ୍କାର ଗ୍ରହଣ କରନ୍ତି ଏବଂ ଦୁଇ ଉଦ୍ଦେଶ୍ୟ ପ୍ରଥମତଃ ହେଲା ଯେ ସେମାନେ এই দিব্য যজ্ঞ এই ক্লান্তি বাঙালি উৎসর্গিত সেই দিব্য যজ্ঞর স্মরণ বা সেই দিব্য যজ্ঞ প্রত্যেক দিন অর্পণ করে থাকবে এবং যাজকମାନଙ୍କର ଆଉ ଗୋଟିଏ କର୍ତ୍ତବ୍ୟ ହେଉଛି ସଂସ୍କାରଗୁଡ଼ିକୁ ବିତରଣ କରିବା ବିଶେଷ କରି ପାପ ସ୍ୱୀକାର ସଂସ୍କାର ଦ୍ୱାରା ଲୋକମାନଙ୍କ ପାଇଁ ଯେଉଁ ଅନନ୍ତି ପାପୀମାନେ ଆସି ସେମାନେ ପାପ ସ୍ୱୀକାର କରନ୍ତି ପ୍ରଭୁଙ୍କ ନାମରେ ସେମାନଙ୍କୁ କ୍ଷମା ଦେଇଥାନ୍ତି କାରଣ ଆମର ପ୍ରଭୁ ଆମକୁ ଦଣ୍ଡ ଦେବା ପାଇଁ ଚାହାନ୍ତି ନାହିଁ ବରଂ ସେ ଅନୁତପ୍ତ ଯେଉଁ ବ୍ୟକ୍ତିମାନେ ଅନୁତପ୍ତ ହୋଇ ଆଗକୁ ଆସନ୍ତି କ୍ଷମା ପାଇବା ପାଇଁ ସେ ତାଙ୍କ ସମସ୍ତ ପାପ କ୍ଷମା କରିପାରନ୍ତି ଆହୁରି ମଧ୍ୟ ଯୀଶୁଙ୍କର ବାକ୍ୟକୁ ଜଗତର କୋଣେ କୋଣେ ପ୍ରଚାର କରିବା ପାଇଁ ଯାଜକମାନଙ୍କୁ ତାହା ଆଜ୍ଞା ଦିଆଯାଇଥାଏ ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ ତଥାପି ପ୍ରତ୍ୟେକ ଯାଜକମାନେ ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ବାଧ୍ୟ ସର୍ବଭାବ କହନ୍ତି ଯେ ମୁଁ ଯଦି ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରେ ନାହିଁ ତାହେଲେ ମୁଁ ଲେଖି ଏହି ଅବସରରେ ଆମମାନଙ୍କର ଛଅଜଣ ଫାଦରମାନେ ଏବଂ ମୁଁ ଏଠାରେ ଉପସ୍ଥିତ ଆମମାନଙ୍କର Father Robin se केवल गोटे वर्ष ତାଙ୍କ ଯାଉଛନ୍ତି Father ରମେଶ ସେ 3 ବର୍ଷ ଏବଂ Father ଅବେ ଏଇଟା ତାଙ୍କର 22ତମ ବର୍ଷ ଯାଉଛନ୍ତି ଏବଂ Father ଆଣ୍ଟୁ 12 ବର୍ଷ ଯାଉଛନ୍ତି ଏବଂ Father ସେବାଷ୍ଟିଆନ ସେ ତାଙ୍କର 46 ବର୍ଷ ଏବଂ ତାଙ୍କର ପୁଅ 26 ବର୍ଷ ଏବଂ 36 ବର୍ଷ ଏହି ସମୟରେ ଯାଜକମାନଙ୍କର ଜୀବନ ଯେମିତି ପ୍ରତ୍ୟେକ ପୁରୁଷମାନଙ୍କର ଜୀବନ ସାଧାରଣତଃ ପୁରୁଷମାନେ ବେଶୀ କିଛି କହନ୍ତି ନାହିଁ ଘରର ଅଭାବ ଅସୁବିଧା ହେଲେ ସେମାନେ ଭିତରେ ରଖନ୍ତି କିନ୍ତୁ ଚେଷ୍ଟା କରନ୍ତି
যে কিপরি পরিবারର ସବୁକିଛି ଭଲରେ ଏବଂ ସେମାନେ ଅନ୍ୟ କାନ୍ଦିବା ଅନ୍ୟକୁ ଦେଖାଇ ପାରନ୍ତି ନାହିଁ କାରଣ ସେ ଯଦି ନିଜେ କାନ୍ଦନ୍ତି ତାହେଲେ ତାଙ୍କର ସ୍ତ୍ରୀ ଏବଂ ଛୁଆମାନେ ଆହୁରି ସେମାନଙ୍କର ଅବସ୍ଥା ଭଲ ହେବନି। ଠିକ୍ ସେହି ରକମର ଯାଜକମାନଙ୍କର ମଧ୍ୟ ଜୀବନ ସେହିଭଳି ସେମାନେ ନିଜକୁ ଜଣାଞ୍ଚଳି ଦେଇ ସେମାନଙ୍କ ପାଖକୁ ଆସୁଥିବା ସବୁ କଷ୍ଟ ଦୁଃଖ ରୋଗ ନାଁକୁ ସେମାନେ ସହିବ କରନ୍ତି। ତାହା ସହିତ ସେମାନେ ସାଧାରଣତଃ କହନ୍ତି ନାହିଁ କିନ୍ତୁ ପ୍ରତ୍ୟେକ ଯାଜକମାନଙ୍କର ଜଣେ ଜଣେ ସ୍ପିରିଚୁଆଲ୍ ଡିରେକ୍ଟର ଥାଏ ଏବଂ ସେମାନେ ଯାଇ ସେ ସ୍ପିରିଚୁଆଲ୍ ଡିରେକ୍ଟରଙ୍କୁ କହନ୍ତି ଯେ ମୋର ଏସବୁ ସମସ୍ୟା ଅଛି ଏବଂ ସେମାନଙ୍କର ସ୍ପିରିଚୁଆଲ୍ ଡିରେକ୍ଟର ତାଙ୍କୁ ସିନା କିଛି ଉପଦେଶ ଦେଇଥାନ୍ତି। ଠିକ୍ ମୋର ମଧ୍ୟ ଅଛି ଯେତେବେଳେ କ'ଣ ମୋର ଅଭାବ ଅସୁବିଧା ବା କ'ଣ ଆସିଯାଏ ମୁଁ କ'ଣ ଗୋଟେ ଫାଦର ପାଖକୁ ଯାଏ ଏବଂ ତାଙ୍କୁ ମଧ୍ୟ କରିଥାଏ ଏବଂ ପାପ ସ୍ୱୀକାର କରିଥାଏ। ତେଣୁ ଏହିପରି ଯାଜକମାନଙ୍କର ଜୀବନ କେବଳ ଆପଣମାନଙ୍କ ପାଇଁ ସେବା କରିବା ଆଉ ଆଜିର ଏହି ଦିନଟି ବିଶେଷ କରି ଆମର ସମସ୍ତ ଡାଇସିସର ସମସ୍ତ ରିଲିଜିୟସ୍ ବା ଡାଇସିସନ୍ ସମସ୍ତଙ୍କ ଆଜି ବିଶେଷ ଭାବରେ ପ୍ରାର୍ଥନା କରିବା। ଫାଦର ଅପେକ୍ଷା ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ଅବଗତ କରାଇ ସେସବୁ ଉଦ୍ଦେଶ୍ୟଗୁଡ଼ିକର ସଫଳ ପାଇଁ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ବର୍ତ୍ତମାନ ଯୋଗ୍ୟ ଭାବେ ଅର୍ପଣ କରିବା ନିମନ୍ତେ ଆମେ କରୁଥିବା ସମସ୍ତ ପାପକୁ ଉତ୍ତପ୍ତ ହୋଇ ଗ୍ରହଣ କରିବା ପାଇଁ କ୍ଷମା ପ୍ରାର୍ଥନା କରିବା।
प्रार्थना करवा। हे अमर परम पिता परमेश्वर, तुम्हारा द्वितीय पुत्र स्वयं प्रेम प्रकाश करने निमंते अपना जन्म निमंते जो अंतिम भोजन अनुष्ठान करे तहिरे सहभागी हेबाकु आमे वर्तमान एठारे समवेत होइछु। ताहांकर मृत्युर अव्यवहित पूर्वरु ताहा आमकु देई नूतन तथा चिरंतन बड़े उत्सर्ग करने सकाशे आमको आदेश दे। अनुग्रह कर जे से जितके बड़े आमे पूर्ण प्रेम तथा जीवन परिपूर्णता लाभ करें एवं भिक्षा करो तुम पुत्र मंत्र प्रशंसन मध्यस्थ जे तुम्हें पवित्र आत्मा सुंदरे ईश्वर रूपे जीवन तथा राजत्व करने जुगे आमीन। प्रथम पठन यात्रा ग्रंथरु पाठ अध्याय 12 पद संख्या 1 रु 8 11 रु 14 पद पर्यंत। निस्तार ध्वज संपर्क धर्म विधि। मिशन देश रे प्रभु मोसा और आरोन को कहिले एही मास ही तुम मानक सकाशे वर्षर सर्वप्रथम मास हेबो। इस्राएल समग्र समाज को कह एही मासर 10म दिवस रे प्रत्येक पितृगृह अनुसार प्रत्येक परिवार निमंते मेष शाबकटीए प्रस्तुत करिवे। मेष शाबक को भोजन करने सकाशे जदि कौनसी परिवार रे कम संख्यक लोक थांती तेबे सही परिवार आवश्यकीय लोक संख्या अनुसार तार निकटतम प्रतिवेशी सह एकत्र आयोजन करिब। प्रत्येक लोकर भोजन क्षमता अनुजाई तुम्हें मेष शाबक संख्या निर्धारण करिब। मेष शाबकटी 1 वर्ष वयस्क पूर्ण जातीय और निष्कलंक होइथिब मेष किबा छाग दलरू तुम्हें एहाकु निर्वाचन करि पारिबो। मासर चतुर्दश दिन पर्यंत तुम्हें एहाकु रखिब। संध्या समय रे इस्राएलिया समाजर समग्र मंडली एहाकु बोध करिवे। जे गृह मानकरे पशुटी को भोजन करा जाउछि रक्तर किछि नै सही गृह गुड़िकर 2टी द्वार बंध और कपाड़ी रे लेपन करिबाकु हेबो। सही रात्रि उक्त मांस अग्नि रे दग्ध करी ताड़ी शून्य रोटी और तिक्त शाक सह भोजन करबाकु हेबो। तुमे एहाकु एही प्रकारे भोजन करिबो। कटी बंधन करी पादरे जता दे और हस्तरे जष्ठी नहीं चंचल भोजन करिबो। एहा प्रभुंकर समानार्थ अनुष्ठित निस्तार पर्व। सही रात्र आम्भे मिसर मध्य दे जीवु एवं मिसर देशीय मनुष्य और पशु मानकर प्रथम जात मानंकु संहार करिबु एवं मिसर देशर समस्त देवतांकर दंड विधान करिबु आम्भे प्रभु। सही रक्त ही तुमर बासगृह गुड़ी को चिन्हित करिब। आम्भे मिसर देश संहार कला बेले सही रक्त चिन्ह देखी तुम मानकु छाड़ी आगेई जीवु एवं ध्वंसकारी महामारी ठारू तुमे रक्षा पाइब। एही दिनटी तुमर स्मरणीय दिन होई रहिब एवं तुमे प्रभुंक समानार्थ गोटिए पर्व रूपे यहाँ पालन करिब। वंश परंपरा क्रमे चिरदिन सकाशे एहाकु तुमे पर्व दिन बोली घोषणा करिब। ଏହା ଈଶ୍ୱରଙ୍କର ବାକ୍ୟ। परमेश्वरକୁ धन्यवाद। సంగీతాంజలి పేజ్ నంబర్ 111. ప్రభు భోజనము రెండవ పట్టణము
అపోస్తులైన పౌలు కొరింథీయులకు రాసిన మొదటి లేఖ 11వ అధ్యాయం 23వ వచనం నుండి 26వ వచనం వరకు. ఏలయనా నేను మీకు అందించిన ఉపదేశము నేను ప్రభు ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ଜଗନ୍ନାଥଙ୍କ ଅନୁଯାୟୀ ପବିତ୍ର ସୁସମାଚାରରୁ ପାଠ। ଅଧ୍ୟାୟ 13 ପଦ ସଂଖ୍ୟା 1ରୁ 15 ପଦ। ନିସ୍ତାର ଉତ୍ସବ ପୂର୍ବରୁ ଏହି ଜଗତରୁ ବିଦାୟ ନେଇ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ ହେବା ଜାଣି ଯୀଶୁ ଏହି ଜଗତରେ ଥିବା ନିଜ ଲୋକଙ୍କୁ ପ୍ରେମ କରି ଆସୁଥିବାରୁ ବର୍ତ୍ତମାନ ସେ ସେମାନଙ୍କୁ ତାଙ୍କ ପ୍ରେମର ପରିପୂର୍ଣ୍ଣତା ଦେଖାଇଲେ। ସନ୍ଧ୍ୟା ଭୋଜନ ସମୟରେ ସିମୋନଙ୍କ ପୁତ୍ର ଜୁଦାସ ଇସ୍କାରିୟତର ହୃଦୟରେ ଶୟତାନ ଯୀଶୁଙ୍କୁ ଧରାଇବା ନିମନ୍ତେ କଳ୍ପନା ସୃଷ୍ଟି କଲା। ପିତା ସମସ୍ତ ହିଁ ତାଙ୍କ ହସ୍ତରେ ସ୍ଥାପନ କରିଅଛନ୍ତି। ଈଶ୍ୱରଙ୍କ ଠାରୁ ସେ ଆସିଅଛନ୍ତି ଏବଂ ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି। ଯୀଶୁ ଏହା ଜାଣି ଭୋଜନରୁ ଉଠିଲେ ଏବଂ ଲୁଗା ବାହାର କରି ଖଣ୍ଡିଏ ଗାମୁଛା ନେଇ ଅଣ୍ଟାରେ ଗୋଡ଼ାଇଲେ। ପରେ ପାତ୍ରରେ ଜଳ ଢାଳି ଶିଷ୍ୟମାନଙ୍କର ପାଦ ଧୋଇ ଅଣ୍ଟାର ଗାମୁଛାରେ ପୋଛି ଦେବାକୁ ଆରମ୍ଭ କଲେ। ସେ ସିମୋନ ପିତରଙ୍କ ନିକଟକୁ ଆସନ୍ତେ ପିତର ତାଙ୍କୁ କହିଲେ, ପ୍ରଭୁ ଆପଣ ମୋର ପାଦ ଧୋଇବେ? ଯୀଶୁ ତାଙ୍କୁ ଉତ୍ତରରେ କହିଲେ, ମୁଁ କ'ଣ କରୁଛି ବର୍ତ୍ତମାନ ତୁମେ ଜାଣ ନାହିଁ, ପରେ ବୁଝିବ। ପିତର ତାଙ୍କୁ କହିଲେ, ଆପଣ କଦାପି ମୋର ପାଦ ଧୋଇବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ତୁମ୍ଭ ପାଦ ଧୋଇ ନ ଦିଏ ତୁମ୍ଭେ ମୋ ସହଭାଗୀ ହୋଇପାରିବ ନାହିଁ। ସିମୋନ ପିତର ତାଙ୍କୁ କହିଲେ, ପ୍ରଭୁ କେବଳ ମୋର ପାଦ ନୁହଁ ମୋର ହାତ ଓ ମୁଣ୍ଡ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଛି ତାର ପାଦ ଧୋଇବା ବ୍ୟତୀତ ଅଧିକ କିଛି ପ୍ରୟୋଜନ ନାହିଁ। ସର୍ବାଙ୍ଗରେ ସେ ଶୁଚି ଅଟେ। ତୁମେ ଶୁଚି ଅଟ କିନ୍ତୁ ସମସ୍ତେ ନୁହଁ। ସେ ନିଜର ବିଶ୍ୱାସଘାତୀକୁ ଜାଣିଥିଲେ, ଏଣୁ ସେ କହିଲେ, ତୁମେ ସମସ୍ତେ ଶୁଚି ନୁହଁ। ସେମାନଙ୍କର ପାଦ ଧୋଇ ନିଜର ବସ୍ତ୍ର ପିନ୍ଧି ପୁନର୍ବାର ବସି ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କୁ କ'ଣ କରିଅଛି ବୁଝିଲ କି? ତୁମେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଛ ଏବଂ ଠିକ୍ କହୁଛ। ମୁଁ ତ ତାହା। ପ୍ରଭୁ ଓ ଗୁରୁ ହୋଇ ମୁଁ ଯଦି ତୁମର ପାଦ ଧୋଇ ଦେଇଅଛି, ପରସ୍ପରର ପାଦ ଧୋଇବା ତୁମ୍ଭର କର୍ତ୍ତବ୍ୟ। ତୁମ୍ଭମାନଙ୍କୁ ଏହି ଆଦର୍ଶ ଦେଖାଇଲି, ମୁଁ ଯେପରି କରିଅଛି ତୁମେ ଠିକ୍ ସେହିପରି କରିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଏହି ମୋର ଶରୀର ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନବ ସନ୍ଧି।
ତୁମମାନେ ଯେବେ ତାହା ପାନ କରିବ ଏବଂ ମୋର ରୁଟି ମୋର ଶରୀର ଭକ୍ଷଣ କରିବ, ମୋର ଶରଣାର୍ଥେ ଏହା ତୁମେମାନେ କର। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଏହି ପୁଣ୍ୟ ଗୁରୁବାର ଦିନ ଆମମାନେ ଅନେକ ଗୁଡ଼ିଏ ଐତିହାସିକ ଘଟଣାର ସ୍ମରଣ କରୁଅଛୁ ଏବଂ ପାଳନ କରୁଅଛୁ। ଏବଂ ଏହି ଦିନରେ ଆମମାନେ ଦିବ୍ୟ ପ୍ରସାଦ ସଂସ୍କାରର ସ୍ଥାପନ ଦିବସ ପାଳନ କରୁ। କାରଣ ପ୍ରଭୁ ଯେତେବେଳେ ଏହି ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କଲେ, ସେ ନିଜେ ରୋଟି ନେଇ ଆଶୀର୍ବାଦ କରି କହିଥିଲେ, ଏହା ମୋର ଶରୀର। ପ୍ରତ୍ୟେକ ଯାଜକ ଯେତେବେଳେ ସେ ଦିବ୍ୟ ପ୍ରସାଦ ବା ଦିବ୍ୟ ଯଜ୍ଞ ଅର୍ପଣ କରନ୍ତି ଏବଂ ଯେତେବେଳେ ସେହି ଈଶ୍ୱରଙ୍କର ବାକ୍ୟକୁ ଉଚ୍ଚାରଣ କରନ୍ତି, ସେ କେବଳ ଉଚ୍ଚାରଣ କରନ୍ତି ତାହା ନୁହଁ, ସ୍ୱୟଂ ଯୀଶୁ ହିଁ ତାହା କହିଥାନ୍ତି। ଯୀଶୁ ଯେମିତି ତାଙ୍କର ଅନ୍ତିମ ଭୋଜନରେ ତାହା କରିଥିଲେ, ପ୍ରତ୍ୟେକ ଯାଜକମାନେ ଦିବ୍ୟ ଯଜ୍ଞ ଉତ୍ସର୍ଗ କରୁଥିବା ସମୟରେ ସେହି ଯୀଶୁଙ୍କର ସେହି କାଲବାରୀ ପାହାଡ଼ର ବଳିକୁ ସେମାନେ ଉତ୍ସର୍ଗ କରୁଅଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଶରୀର ଏବଂ ବୁଦ୍ଧିର ଖାଦ୍ୟ ଦେବାକୁ ଯାଏ, ତାହା ଯେପରି ସେହି ସମୟରେ ନ ହୋଇ ଏହା ବର୍ଷ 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 ଯେମିତି ଜଗତର ଶେଷ ପର୍ଯ୍ୟନ୍ତ ଅନ୍ତିମ ବିଚାର ଦିନ ଯେପରି ଏହା ରହିପାରିବ, ସେଥିପାଇଁ ସେ ଯାଜକତା ସଂସ୍କାର ମଧ୍ୟ ସ୍ଥାପନ କରିଥିଲେ। ତେଣୁ ଦିବ୍ୟ ପ୍ରସାଦ ଏବଂ ଯାଜକତା ସଂସ୍କାର, ତାପରେ ସେତିକିରେ ପ୍ରଭୁ ରହିଲେ ନାହିଁ, ବରଂ ତାଙ୍କର ଶିଷ୍ୟମାନଙ୍କୁ ଅତି ଭଲ ଭାବରେ ଶିକ୍ଷା ଦେଇଥିଲେ, ଯାହାକି ଆମେ କହୁ ପ୍ରେମର ଆଜ୍ଞା। ଜହନ ଲିଖିତ ସୁସମାଚାର 13 ଅଧ୍ୟାୟ 13ରୁ 15 ଯଦି ଆମେ ପଢ଼ିବା, ପ୍ରଭୁ ଶିଷ୍ୟମାନଙ୍କର ଗୋଡ଼ ଧୋଇଦେଲା ପରେ ସେ କହୁଛନ୍ତି, ପ୍ରଭୁଙ୍କ ସମୟରେ ସାଧାରଣତଃ ଦାସ ଦାସୀମାନେ ସେମାନେ ଆସି ମାଲିକର ଗୋଡ଼ ଧୋଇ ଦେଉଥିବେ। କିଛି ବର୍ଷ ପୂର୍ବେ ଯେତେବେଳେ ସେଇ ଗାଲିଲି, ଜେରୁସାଲେମ ଏସବୁ ଅଞ୍ଚଳ ଯେତେବେଳେ ଯାଉଥିଲି, ଏବେ ମଧ୍ୟ ସେ ଦୋଳିରେ ଭର୍ତ୍ତି ଅଛି। ଆଉ ଯେତେବେଳେ ତାଙ୍କର ମାଲିକମାନେ ଘରକୁ ଆସୁଥିଲେ, ତାଙ୍କର ଦାସମାନେ ତାଙ୍କର ପାଦକୁ ଧୋଇ ଦେଉଥିଲେ। ତେଣୁକରି ପ୍ରଭୁ କହୁଛନ୍ତି, ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ଗୋଡ଼ ଧୋଇଥିଲା ବେଳେ ସେ କହୁଛନ୍ତି, ଯଦିଓ ମୁଁ ତୁମର ମାଲିକ, ଯଦିଓ ମୁଁ ତୁମର ପ୍ରଭୁ ହୋଇ ମଧ୍ୟ ତୁମର ଗୋଡ଼ ଧୋଇଦେଲି, କିନ୍ତୁ ଏବେ ତୁମେ ସେତିକିରେ ସନ୍ତୁଷ୍ଟ ରୁହ ନାହିଁ, ବରଂ ତୁମର ଅନ୍ୟମାନଙ୍କର ଗୋଡ଼ ଧୋଇଦେବା ପାଇଁ ଚେଷ୍ଟା କର। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ କାହାର ଧୈର୍ଯ୍ୟ ନାହିଁ, କାହାର ସମୟ ନାହିଁ। ଆମମାନେ ସମସ୍ତେ ବ୍ୟସ୍ତ ରହୁ,
କି କାମ କରୁ ଆମକୁ ଜଣା ନାହିଁ, କିନ୍ତୁ ଆମେ ସମସ୍ତେ ବ୍ୟସ୍ତ ହେଇ ରହୁ। ଆଉ ଆମମାନେ କାହାର ସେବା କରିବା ପାଇଁ ମଧ୍ୟ ଆମମାନଙ୍କର ସମୟ ନାହିଁ। ଏପରିକି ଆମେ ଅନ୍ୟର ଗୋଡ଼ ଧୋଇଦେବା ପରିବର୍ତ୍ତେ ଆମମାନେ ଅନ୍ୟର ଗୋଡ଼ ଧରୁ। କିଛିଟା ଆମମାନଙ୍କର ମଙ୍ଗଳ ପାଇଁ କିଛିଟା ଉଦ୍ଦେଶ୍ୟ ନେଇ ଆମେ ଅନ୍ୟର ଗୋଡ଼ ଧରୁ। ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ କହିନଥିଲେ ତୁମେ ମୋର ଗୋଡ଼ ଧର। ପ୍ରଭୁ ସେମାନଙ୍କୁ ତାହା କହିନଥିଲେ, ବରଂ ସେ କହିଲେ ଅନ୍ୟର ପାଦ ଧୋଇଦିଅ। ତାର ଅର୍ଥ ଆମମାନଙ୍କର ଏହି ସମୟରେ କୌଣସି ମର୍ଯ୍ୟାଦା, କ୍ଷମତା, ଧନ ପାଇଁ ଆମମାନେ ଅନ୍ୟର ଗୋଡ଼ ଧରୁ, କିନ୍ତୁ ଶିଷ୍ୟମାନଙ୍କୁ ପ୍ରଭୁ କହିଲେ ଯେ ଅନ୍ୟମାନଙ୍କର ପାଦ ଧୁଅ, ଅର୍ଥାତ୍ ସେମାନଙ୍କର ସେବା କର। ମୁଁ ଯେପରି ତୁମର ସେବା କରିଥିଲି ସେହିପରି ତୁମେମାନେ ଅନ୍ୟର ସେବା କର। ଆମମାନଙ୍କର 12 ଜଣ ଶିଷ୍ୟମାନେ ମୋର ଡାହାଣ ପଟରେ ସେମାନେ ବସିଛନ୍ତି। ମୁଁ ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଯେତେବେଳେ ତୁମକୁ କୁହାଗଲା ଯେ ତମର ଗୋଡ଼ ଏହି ଦିବ୍ୟ ଯଜ୍ଞ ସମୟରେ ଧୁଆଯିବ, ତମର ପ୍ରଥମ ଚିନ୍ତା ତୁମ ମନକୁ କ'ଣ ଆସିଲା? ସାଧାରଣତଃ ଯେତେବେଳେ ପାରିସରେ ହେଉ ବା ଚର୍ଚ୍ଚରେ ହେଉ, ଯେତେବେଳେ ଆମେ ଅନ୍ୟର ପାଦ ଧୋଇ ଦେଇଥାଉ ବା ଯାଜକ ଯେତେବେଳେ ଧୋଇଥାନ୍ତି, ଆମମାନେ କହୁ ତୁମେ ପାପ ସ୍ୱୀକାର କରିବାକୁ ପଡ଼ିବ, ତୁମେ ଗାଧୋଇବାକୁ ପଡ଼ିବ, ଭଲରେ ତୁମେ ଆସିବାକୁ ପଡ଼ିବ। ଆମମାନେ ଶାରୀରିକ ଭାବରେ ଯେତେଟା ପରିଷ୍କାର ରହୁ ସେଇଟା ମଣ୍ଡଳୀ କହେ ନାହିଁ, ସେଇଟା ଯାଜକମାନେ କହେ ନାହାନ୍ତି। ଆଉ ଯେତେବେଳେ ଯାଜକମାନେ କହନ୍ତି ତୁମେ ଆତ୍ମିକ ଭାବରେ କିପରି ପରିଷ୍କାର ଅଛ, କାରଣ ପ୍ରଭୁ 12 ଜଣଙ୍କର ଗୋଡ଼ ଧୋଇ ଦେଇଥିଲେ ବା ପାଦ ଧୋଇ ଦେଇଥିଲେ, କିନ୍ତୁ ସେ 12 ଜଣଙ୍କ ମଧ୍ୟରୁ ଜୁଦାସ ଥିଲା। ତାର ଆତ୍ମା, ତାର ମନ ପରିଷ୍କାର ନଥିଲା। ତେଣୁ ପ୍ରଭୁ କହୁଛନ୍ତି ଅନ୍ତିମ ଭୋଜନ ସମୟରେ ତୁମ ମଧ୍ୟରୁ ମୋତେ ଜଣେ ଧରାଇ ଦେବ। ଆଉ ଜୁଦାସ କହୁଛି ପ୍ରଭୁ ମୁଁ କି? ଆଉ ପ୍ରଭୁ କହୁଛନ୍ତି ତୁ ଯାହା କରିବାର ଅଛି କର। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆଜି ଆଗକୁ ଆସୁଛନ୍ତି এই ବେଦୀ ସମ୍ମୁଖରେ, ତୁମମାନେ ବର୍ତ୍ତମାନ ଚିନ୍ତା କର ବା କୌଣସି ଏକ ନିଷ୍ପତ୍ତି ନୁହଁ ଯେ ଏଇଟା ଖାଲି ସାଙ୍କେତିକ ହିସାବରେ ମୁଁ ତୁମର ପାଦ ଧୋଇ ଦେଉଛି, ତାହା ନାହିଁ। ଏହା ଆମମାନଙ୍କର ଅନ୍ତରକୁ ଭେଦ କରେ। ଆମେ ଆମର ଜୀବନ, ଆମର ଆତ୍ମା, ଆମର ସମ୍ପର୍କ ପରିଷ୍କାର ଅଟେ କି? ଏବଂ এই ଗୋଡ଼ ପାଦ ଧୋଇଦେବା ବେଳେ ଯେପରି ପ୍ରଭୁ ଶିଷ୍ୟମାନଙ୍କୁ କହିଲେ ତୁମେମାନେ ମଧ୍ୟ ଅନ୍ୟର ପାଦ ଧୁଅ। ଖ୍ରୀଷ୍ଟିଆନ ହିସାବରେ ଆମର ଜୀବନ ପରିଷ୍କାର ହେବାର ଅଛି, କାରଣ ଆମମାନଙ୍କର ହୃଦୟ ମନ ଯଦି ନିର୍ମଳ ନୁହଁ, ଆମେ ଏ ଦିବ୍ୟ ଯଜ୍ଞରେ ଭାଗ ନେଉଛୁ, ପାଦ ଧୋଇ ଦେଉଛୁ ବା ଦିବ୍ୟ ପୋଷାକ ଗ୍ରହଣ କରୁଛୁ, ସେହିସବୁ ଗୋଟିଏ କ୍ରିୟା ହେବ, ରୀତିନୀତି ହେବ, ଯାହାକି ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ଆଗେଇ ନେବ ନାହିଁ। ଏଠି ଆଜି ଆସନ୍ତା 12 ତାରିଖ ଦିନ
ଆମମାନଙ୍କର 4 ଜଣ ଡିକେନ୍ମାନଙ୍କୁ ମୁଁ ଅର୍ଡ଼ିନେସନ୍ ଦେବାକୁ ଯାଉଛି ଏବଂ 24 ତାରିଖରେ ମୁନିଗୁଡ଼ାରେ 2 ଜଣ ଡିକନ୍ମାନଙ୍କୁ ଫାଦରମାନଙ୍କର ଅଭିଷେକ ବା ଅର୍ଡ଼ିନେସନ୍ ଦେବାକୁ ଯାଉଛି। ମୁଁ ଯେତେବେଳେ କୌଣସି ଅର୍ଡ଼ିନେସନ୍ କୌଣସି ବଡ଼ ଯଜ୍ଞ ହେବାକୁ ଯାଏ ମୁଁ ନିଜେ ଚାହେଁ, ମୁଁ ନିଜକୁ ନିଜେ ପଚାରେ ମୁଁ ସେଥିପାଇଁ ଯୋଗ୍ୟ କି? ମୁଁ ଏଥିପାଇଁ ପ୍ରସ୍ତୁତ ହେଇଛି କି? ଆଉ ସେତେବେଳେ ମୁଁ ନିଜକୁ ନିଜକୁ ଯେତେବେଳେ ମୁଁ ଯେଉଁ ଦିନ ଡେଟ୍ ଫିକ୍ସ ହେଲା ସେଇ ଦିନରୁ ମୁଁ ନିଜକୁ ନିଜେ ଆତ୍ମିକ ଭାବରେ ଶାରୀରିକ ଭାବରେ ପ୍ରସ୍ତୁତ ହୋଇ ଆସେ। ତେଣୁ ଏହି ଅନ୍ତିମ ଭୋଜନର ସମୟରେ ଆମେ ମଧ୍ୟ ନିଜକୁ ନିଜେ ପ୍ରସ୍ତୁତ ହେବା ଏବଂ ଆମେମାନେ ମଧ୍ୟ ପରସ୍ପରର ସେବା କରିବା ପାଇଁ ଆମେ ସଦାସର୍ବଦା ତତ୍ପର ହେବା। ଦ୍ୱିତୀୟରେ ଆମର ଏଠିକାର ପୁଅ ଝିଅ ଏହି ମନୋନୀତ 12ଟି ସେବକମାନଙ୍କର ପାଦ ପ୍ରକ୍ଷାଳନ କରିବେ। ସେହି ସମୟରେ ପ୍ରିୟ ବାପା ମା ଭାଇ ଓ ଭଉଣୀମାନେ ନିଜ ପରିବାରର ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ସ୍ମରଣ କରନ୍ତୁ। ନିଜ ଗୃହରେ ବାସ୍ତବରେ ସେହି ବାପା ମାଙ୍କର ସେବା କରୁଅଛନ୍ତି କି? ସେବା କରିବାରେ କିଛି ଅବହେଳା କରିଅଛନ୍ତି କି? ଏଣୁ ଏହି ମୁହୂର୍ତ୍ତରେ ଆମମାନେ ବ୍ୟକ୍ତିଗତ ଭାବରେ ଆତ୍ମିକ ଭାବରେ ପ୍ରାର୍ଥନା କରିବା ଯେ ଆମ ଈଶ୍ୱର ତାଙ୍କରି ସେହି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମର ଆତ୍ମାକୁ ପ୍ରକ୍ଷାଳନ କରନ୍ତୁ। ପ୍ରଭୁ ଯୀଶୁ ତାଙ୍କରି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଧୌତ କରନ୍ତୁ, କାରଣ ଆମମାନେ ସେହି ସେବା କରିବାରେ ଅବହେଳା କରିଅଛୁ। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ରୀତିରେ ଆତ୍ମିକ ଭାବରେ ଯୋଗ ଦେବା ଏବଂ ସେହି ଭକ୍ତି ପ୍ରାର୍ଥନାମୟ ପରିବେଶ ସୃଷ୍ଟି କରିବା। ନିଜର ପିତାଙ୍କୁ ପ୍ରାର୍ଥନା କରିଥିଲେ ଆମମାନଙ୍କର ପାପ ସକାଶେ ନମ୍ର ଦୁଃଖ ଭରା ଅନ୍ତର ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ନିଜ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଲାଗି ଆମମାନଙ୍କର ପିତା ଆମର ପ୍ରାର୍ଥନା ଶ୍ରବଣ କରିବେ ଏବଂ ଆମର ଉନ୍ନତି ରକ୍ଷା କରିବେ। ଈଶ୍ୱରଙ୍କ ଧର୍ମମଣ୍ଡଳୀ ଖ୍ରୀଷ୍ଟଙ୍କର ପରିବାସୀ ଯିଏ ଏହାଙ୍କର ଉଦ୍ଦେଶ୍ୟରେ ଧୌତ ହେବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି କହିବା, ହେ ପ୍ରଭୁ ଆମ ପ୍ରତି ଦୟା କର। ପରମେଶ୍ୱର ଯେପରି ଖ୍ରୀଷ୍ଟଙ୍କ ଉଦ୍ଧିରୋଧ କରି ଆମମାନଙ୍କୁ ସ୍ୱାସ୍ଥ୍ୟ ଓ ଶାନ୍ତି ପ୍ରଦାନ କରିବେ, ଏଥିପାଇଁ ଆମେ ଆମ ନିବାସ ଜଗତ ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରି କହିବା, ହେ ପ୍ରଭୁ ଆମ ପ୍ରତି ଦୟା କର। ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଖ୍ରୀଷ୍ଟଙ୍କ ଦୁଃଖରେ ଅଂଶୀଦାର ହେବା ପାଇଁ ଈଶ୍ୱର ଯେପରି ସାହସ ଓ ଶକ୍ତି ପ୍ରଦାନ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି କହିବା, ହେ ପ୍ରଭୁ ଆମ ପ୍ରତି ଦୟା କର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯାତନା ଓ ମୃତ୍ୟୁ ଯେପରି ଆମମାନଙ୍କୁ ପୁନରୁତ୍ଥାନ ଗୌରବ ପ୍ରତି ପରିଚାଳନା କରିବ, ଏଥିପାଇଁ ସଫଳ ବିଶ୍ୱାସୀ ଓ ବିଶ୍ୱାସହୀନ ନିର୍ବିଶେଷରେ ଏବଂ ପୃଥିବୀର ସଫଳ ବାସିନ୍ଦା ଆମ ଭାଇ ଭଉଣୀଙ୍କ ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି କହିବା, ଯେଉଁ ଯାଜକମାନେ ଅସୁସ୍ଥ ସେମାନଙ୍କୁ ଈଶ୍ୱରଠାରେ ସମର୍ପଣ କରିବା, ବିଶେଷ ରୂପେ ଆମ ଧର୍ମୋପଦେଶର ଯାଜକ ଫାଦର ମାଥ୍ୟୁ କୁଦିଆଳୁ, ସେ ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ।
ପ୍ରେମମୟ ପ୍ରଭୁ ତାଙ୍କ ପ୍ରତି ଦୃଷ୍ଟିପାତ କରି ତାଙ୍କୁ ସ୍ପର୍ଶ କରନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ। ଏଥିନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି କହିବା, ଆମ ଧର୍ମୋପଦେଶର ଧର୍ମାଧ୍ୟକ୍ଷ আপনার সেনাপতি সেনাপতি এবং ধর্মোপদেশର ପ୍ରତ୍ୟେକ ଜାଗତମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ସେମାନଙ୍କର ଅଯୋଗ୍ୟତା ଶକ୍ତି ସେମାନଙ୍କୁ ଦୟାରେ ଯୋଗ୍ୟ ବିବେଚିତ କରିଅଛନ୍ତି। ସେମାନଙ୍କୁ ଅଭିଷିକ୍ତ କରି ତାଙ୍କରି ସେହି ଜାଗତ ଗୋଷ୍ଠୀର ଅନ୍ତର୍ଭୁକ୍ତ କରିଅଛନ୍ତି। ଈଶ୍ୱରଙ୍କର ଏହି ପ୍ରେରିତ କାର୍ଯ୍ୟ ଯେପରି ସେମାନେ ବିଶ୍ୱସ୍ତ ଭାବରେ କରି ଈଶ୍ୱରଙ୍କ ସାକ୍ଷ୍ୟ ଅନ୍ୟମାନଙ୍କୁ ପ୍ରଦାନ କରିପାରିବେ, ଏଥିନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଜି ଯେଉଁ ଭାଇ ଓ ଭଉଣୀମାନେ ବିଭିନ୍ନ ମାନକ ରଖି ଈଶ୍ୱରଙ୍କଠାରେ ପ୍ରାର୍ଥନା ଭିକ୍ଷା କରନ୍ତି ଏବଂ ବିଶେଷ ରୂପେ ଯେଉଁମାନେ ଆଜି ଜନ୍ମଦିନ ପାଳନ କରନ୍ତି ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ ସେମାନଙ୍କର ଜୀବନ ଉଜ୍ଜ୍ୱଳ ହେବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆମ ନିଜ ନିଜ ପରିବାରର ସନ୍ତାନ ସନ୍ତତିମାନେ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଜୀବିତ ପ୍ରସାଦ ସଂସ୍କାର ପ୍ରାପ୍ତ କରିବାକୁ ଯାଉଛନ୍ତି ସେମାନଙ୍କ ସକାଶେ ଆମେ ପ୍ରାର୍ଥନା କରିବା। ଯେଉଁ ବିଶ୍ୱାସ ଭକ୍ତିରେ ସେମାନେ ଆଜି ଗ୍ରହଣ କରୁଅଛନ୍ତି ସେହି ବିଶ୍ୱାସ ଭକ୍ତି ଯେପରିକି ସଦା ସର୍ବଦା ସେମାନଙ୍କ ଜୀବନରେ ରହିବ, ଏଥିନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଏହି ସମୟରେ ମଧ୍ୟ ଆମେ ପ୍ରାର୍ଥନା କରିବା ଯେପରିକି ମଣ୍ଡଳୀରେ ଯାଜକମାନଙ୍କର ଆହ୍ୱାନ ବଢ଼ିବ ଏବଂ ଉତ୍ତମ ଯାଜକଙ୍କ ପାଇଁ ଆମେ ସଦାସର୍ବଦା ପ୍ରାର୍ଥନା କରିବା। हे प्रभु ଆମର ପ୍ରାର୍ଥନା ଶ୍ରବଣ କର। हे प्रभु पिता, ଆମେ ବିଶେଷ ଅଭାବଗ୍ରସ୍ତ ହେଲେ ତୁମ ନିକଟରେ ପ୍ରକାଶ କରିବାକୁ ଅକ୍ଷମ। ଏହା ତୁମକୁ ଅବିଦିତ ନୁହଁ, ବରଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଯାତନା ମୃତ୍ୟୁରୁ ଆମେ ତୁମକୁ ଅନୁନୟ ବିନୟ କରୁଛୁ। ତୁମେ ଆମ ନିକଟରେ ରହି ଆମର ପ୍ରାର୍ଥନା ଗ୍ରହଣ କର। ସେହି ରାଜତ୍ୱ କରନ୍ତି ଯୁଗେ ଯୁଗେ। ଯେଉଁମାନେ ସମର୍ପଣ ଆଣିଛନ୍ତି ଦୟାପୂର୍ବକ ଲାଇନ୍ରେ ଆସନ୍ତୁ।
हे प्रभु योग्य भावे ए अवसर अनुष्ठान करने आम अनुग्रह कर प्रत्येक थर जब आम स्मरणिका करूँ आम मुक्तिर कार्य संपादित होता है प्रभु जीशुख्रीष्टर मध्यस्थारे यह निकटरे आम सविनय निवेदन प्रभु आमान संगे रहंतु करुणा करंतु आमर परमेश्वर पुण्यभाग करवा हे प्रभु परम पिता सर्वशक्तिमान सनातन परमेश्वर आमान प्रभु मध्यस्थाय सर्वत्र सर्वदा निकटरे आमान हृदय ज्ञापन करवा एकांत उचित परम तुम पवित्र आत्मा द्वारा तुम्हें निज एकात्म नूतन अचिरंतन बड़े संधिर महाराज रूपे अभिषेक कर तुम महाप्रज्ञा पूर्ण विधान तुम्हें जागृता चिरंतन करने मनस्थ कर समन्वित धर्मरे उत्कृष्ट उत्तर राजकीय जागृतार महिमान सहभागी कराया इच्छा करे सेमान मध्य से भक्ति प्रेम उपरे हस्ताक्षर पूर्वक स्वजातीय कर्म सेमान मनोनीत करे जनमंडली समुद्रे निस्तार परिवेशन पूर्वक आम परित्राण भली मजबूत करने से नियुक्त करे मोर पुण्य जनमंडली को प्रेमपूर्ण भाव शासन करेंगे तुम वाणी परिपोषण करेंगे एवं संस्कार द्वारा सबल करेंगे ऐसे मनोनीत करे हे परमिता अनुग्रह जब सेमाने उत्तरोत्तर ख्रीष्टन सादृश्य निजक गठन करेंगे एवं निज जीवन उत्सव विसर्जन प्रतिष्ठा तुम सेवा तथा मंदिर मुक्ति विधान एवं धैर्य सहित विश्वास तथा प्रेम साक्षी प्रदान पूर्वक तुमको गौरवान्वित करेंगे अतएव हे प्रभु तुम तथा शास्त्री आम कंठित करी तुम जयगान करू Son
हे प्रभु तुम्हें वास्तव पुण्य एवं तुम्हारा सकल सृष्टि तथा जगत महिमा गान करती कारण तुम्हारा पुत्र आम कृष्ण द्वारा तथा पवित्र आत्मा का शक्ति और कार्य बढ़े तुम्हें सर्व वस्तु को जीवन प्रदान करे से को पवित्र करिता एवं तुम निज प्रति एक जन्म को संबोधित करने को केवल एकांत होना जद्वारा सूर्यास्त पर्यंत तुम नाम एक निष्कलंक बड़े निश्चित करा अतएव हे प्रभु आम्ही तुम निकटरे सविनय प्रार्थना करूँ पवित्रीकरण निमंते आम्ही तुम निकटरे आसिबा ई उपहार समूह को सदैव हुई से आत्मा द्वारा पवित्र कर जैसे ताहा तुम्हारा काम प्रतिष्ठा शरीर और हृदय परिणत हो जहाँ का आदेश आम मैंने यही अनुष्ठान करूँ कारण जो रात्रि से प्रताड़ित हेले से निजे अभिनय और तुमको धन्यवाद दे से आशीर्वाद प्रार्थना करें से खंड करे एवं निजर शिष्य मान कहे तुम्हें समस्ते एवं एथि भोजन करो कारण यह मनुष्य जहाँ तुम्हारे बड़े दिया जाओ से परिवार जेते बेले रात्रि भोजन समाप्त होला से बारबार बंदले और तुमको धन्यवाद या आशीर्वाद प्रार्थना करले एवं निज शिष्य मान को पानपात्र दे कहले तुम्हें समस्त दानियों एवं एथिपान कारण यहाँ प्रतिगर पानपात्र नूतन चिरस्थायी व्यवस्था रखियो जहाँ तुम्हारे तथा अनुपाय पाप प्रथम निमंते भरे आजको मोर सुनाते तुमने आकर विश्वास रखो हे प्रभु तुम्हें हमारा परमेश्वर चलो आमने तुम्हारा तुझे घोषणा करो एवं तुम्हारा प्रार्थना प्रकाश करो अतएव हे प्रभु आम्ही जे तुम्हारा पुत्र रक्षा करे जातना तान आश्चर्यजनक पुनरुत्थान सत्यान स्मारक उत्सव पालन करूँ एवं जे कान द्वितीय आगमन प्रतीक्षा करूँ आमे पवित्र जीवंत कृतज्ञता सह निकटे अर्पण करूँ आमे प्रार्थना करूँ तुम धर्ममंडल पूजा संहार उपरे दृष्टिपात कर एवं जहाँ भक्ति द्वारा तुम्हें आम मान को तुम संगे पुनर्मित देवा को बांछा कर से उत्सर्गित बने को स्वागत करी अनुग्रह कर जैसे तुम पुत्र शरीर और हृदय पर पुष्पा में समस्ते तांगर पवित्र आत्मा ने पूर्ण हुई क्रिश्चियन कार्य एक शुद्ध तथा एक आत्मा विपर से पवित्र आत्मा भगवान के शासक और गुरुरे तो बहुत पड़े और पड़े जब ये वाले जब हमें वाच का को सकते विशेषतः और ईश्वर का माता माए मरिया कांग्रो से हो तुम्हारा वचन में तो तथा भगवान का परम सहित एवं मंत्र पुष्पोषदास साधु साधना एवं मुसद्दा साधवी कसुरे तथा दिला और दामक के तुम शरीर करे समान द्वारा रविचिना जैसा दायित्व हमें माने अविरत सहजकारी व्यवस्था करते हैं
হে প্রভু আমি মানে প্রার্থনা করু আমার উন্নয়নর এহিপরি সমগ্র জগতের শান্তি ও পরিত্রাণ অভিবৃদ্ধি করু ତୁମର ସେବକ ଆମର ପୁଣ୍ୟ ପିତା ଲିଓ ଆମର ଧର୍ମାଧ୍ୟକ୍ଷ ଆପ୍ତିନାର ଧର୍ମାଧ୍ୟକ୍ଷ ଦୋଷୀ ଯାଜକ ବର୍ଗ ଏବଂ ନିଜ ପାଇଁ ତୁମେ ଲାଭ କରିଥିବା ସମସ୍ତ ଜନତାଙ୍କ ସହ ଏହି ପୃଥିବୀରେ ତୀର୍ଥଗାମୀ ତୁମ ଧର୍ମମଣ୍ଡଳୀକୁ ବିଶ୍ୱାସ ପ୍ରେମରେ ସୁଦୃଢ଼ କରିବାକୁ ପ୍ରସନ୍ନ ହେବ ତୁମ ସମ୍ମୁଖକୁ ଆହ୍ୱାନ କରିଥିବା ଏହି ପରିବାରର ସବିନୟ ପ୍ରାର୍ଥନା ଶ୍ରବଣ କର হে ଦୟାଳୁ ପିତା ସାରା ଜଗତରେ ବିକ୍ଷିପ୍ତ ତୁମର ସକଳ ସନ୍ତାନ ସନ୍ତତିକୁ ତୁମ କରୁଣାରେ ତୁମଠାରେ ସମୃଦ୍ଧ କର ସମସ୍ତଙ୍କୁ ଦୟାକରି ତୁମ ରାଜ୍ୟରେ ପ୍ରବେଶ ଗ୍ରହଣ କର ସେଇଠାରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ତୁମର ଗୌରବରେ ପୂର୍ଣ୍ଣତା ଯୁଗ ଯୁଗ ଉପଭୋଗ କରିବାକୁ ଆମେ ଆଶା କରୁ ତାଙ୍କ ଦ୍ୱାରା ତୁମେ ଜଗତର ସର୍ବମଙ୍ଗଳ ବିଧାନ କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମର ପ୍ରାର୍ଥନା ପ୍ରଭୁଙ୍କର ପ୍ରାର୍ଥନା ନିକଟରେ ଆମେ ସମସ୍ତେ ଭରସାରେ ପିତା ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା ଅନ୍ୟମାନେ ନିଜ ନିଜ ସ୍ଥାନରେ ରହି ପ୍ରାର୍ଥନା କରିବା ପ୍ରଥମେ ଆମ ପ୍ରଥମ ଥର ପାଇଁ ଦିବ୍ୟ ପ୍ରସାଦ ଗ୍ରହଣ କରୁଥିବା ଆମ ସନ୍ତାନ ସନ୍ତତିମାନେ ମୁଖ୍ୟ ପୁରୋହିତ ପ୍ରଦାନ ଗ୍ରହଣ କରିବି ପରିବାର ଶିଷ୍ୟ ଏବଂ ଅନ୍ୟମାନେ ଯାଜକମାନେ ଆପଣମାନଙ୍କ ନିକଟରେ ଆସିବେ ଦୟାପୂର୍ବକ ଆପଣମାନେ ଆମ ପାର୍ଶ୍ୱରେ ଲାଇନରେ ଆସନ୍ତୁ ଆମ ପାର୍ଶ୍ୱରେ ମଧ୍ୟ
Crucificado